ଆମେ କାର୍ଯ୍ୟକ୍ରମରେ ଅଛୁ, କାର୍ଯ୍ୟକ୍ରମ ରହିବୁ, କଂଗ୍ରେସକୁ ସୁଦୃଢ଼ କରିବୁ, ଏହା ଆମର ସଂକଳ୍ପ। ତେଣୁ ଏ ବିଷୟରେ ଆମେ ଆଲୋଚନା ନ କରିବା, ୟାକୁ ଆମେ ଫ୍ଲୋରରେ ଆମ ସିଏଲପି ମିଟିଂରେ ଆଲୋଚନା ହେବ। ସିଏଲପି ମିଟିଂରେ ଆଲୋଚନା ହେବ ଏ ବିଷୟରେ। ଆଉ ଆପଣ ପଚାରନ୍ତୁ ନାହିଁ, ଏଥିପାଇଁ ଯେ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା ଲୋକ ମୁଁ କେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ସହିତ ମୋର କ'ଣ ସମ୍ପର୍କ ଅଛି, ଏବଂ ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁ ନାହିଁ, ଆବଶ୍ୟକତା ମଧ୍ୟ ମନକୁ ନାହିଁ।